ହେଇଗଲା ନିଦ ହେଇଗଲା ଆମେ କଣ କରୁଛୁ ଏଟା ଉଠେଇଦେଲା ପରେ କହୁଛ ଶୁଅ। ପାଟଟି ହବ ପାଟଟି पूरा राजा जिंदगी है वो ଯାଇ ମୋ ପୂଜା ଟିକେ କରିଦେନି ମୁଁ ଟିକେ ଶୁଅନ୍ତି ଏଇ ପୂଜା ଟିକେ କରିଦେଉନି ମୁଁ ଏମିତି ଶୁଅନ୍ତି ଗୋଡ଼ ହାତ ଟେକିବି ଏମିତି ଗୋଡ଼ ଧରିକି ନାହିଁ ହାଇ କରିବୁ ଯାଇକି କରିଦେବୁ ପୂଜା अरे पूजा कर दो बदमाशिया दो कर दिए कौन खाई दूंगी रोटी भजा ठीक है कौन खाएगी सैंडविच खेल सैंडविच दही